ବର୍ତ୍ତମାନ ଆଲୋଚନା ଅଛି। ବ୍ୟାସନଗର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 138ତମ ଆବିର୍ଭାବ ମହାମହୋତ୍ସବ ତଥା ଏହି ସତ୍ସଙ୍ଗ ଶ୍ରୀମନ୍ଦିର ଉଦ୍ବୋଧନ ସ୍ମୃତି ଉତ୍ସବ ଅବକାଶରେ ଆୟୋଜିତ ଏହି ସାନ୍ଧ୍ୟ ଦିବ୍ୟ ଭବ୍ୟ ସଭାର ବରେଣ୍ୟ ସଭାପତି ମହୋଦୟ, ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ଏ ମାଟିର ମହକ ସତ୍ସଙ୍ଗର ସଚିବ ପ୍ରତିନିଧି ଡକ୍ଟର ବିନାୟକ ମହାପାତ୍ର ମହୋଦୟ, ଅନ୍ୟତମ ଆଶ୍ରମିକ କର୍ମୀ, ଜଣେ ଧୁରୀଣ ପ୍ରତିଭା, ଯାହାଙ୍କର କଳା ନୈପୁଣ୍ୟ ଓଡ଼ିଶା ବହିର୍ ଓଡ଼ିଶାର ବହୁ ସତ୍ସଙ୍ଗ ବିହାରରେ ପ୍ରତିଫଳିତ ହୁଏ, ସମ୍ମାନନୀୟ ସହ ପ୍ରତିନିଧି ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ମହୋଦୟ, ମୋ ପୂର୍ବରୁ ଯେ ଆପଣମାନଙ୍କ ନିକଟରେ ଆଲୋଚନା ସବୁ ରଖିଛନ୍ତି, ସମ୍ମାନନୀୟ ବିରଞ୍ଚି ଭାଇ, ଅମରେଶ ଭାଇ, ସୁଜିତ ଭାଇ, ପାର୍ଥ ଭାଇ, ଅତ୍ୟନ୍ତ ଶ୍ରଦ୍ଧାସ୍ପଦ ଅଗ୍ରଜ ପ୍ରତିମ ବିଜୟ ଭାଇ, ପ୍ରଭାକର ଭାଇ, ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ବୃନ୍ଦ, ଗୁରୁଭ୍ରାତୃ ମଣ୍ଡଳୀ, ସ୍ନେହମୟୀ ଜନନୀ କୋଳ, ସଜ୍ଜନ ବୃନ୍ଦ ଏବଂ ସାନ ସାନ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। କୋଉଠୁ କଥା କହିବି ମୁଁ ନିଜେ ବି ନିଷ୍ପତ୍ତି ନେଇପାରୁନି। ପାର୍ଥ ଭାଇଙ୍କ କଥାକୁ ଗଲେ ଡୋପାମିନରୁ ବାହାରିବାକୁ ପଡିବ, ସେରୋଟୋନିନ ଆଡକୁ ଚାଲିବାକୁ ପଡିବ। ଅମରେଶ ଭାଇଙ୍କ କଥାକୁ ଯଦି ଯିବି ତାହେଲେ ଅନ୍ୟ ବାଞ୍ଚାଇ ନିଜେ ତାକେ ଧର୍ମ ବଲେ ଜାନିস ତାକେ। ପ୍ରଭାକର ଭାଇଙ୍କର କଥାରୁ ଯଦି ଆରମ୍ଭ କରେ ତାହେଲେ ସେ କହୁଥିଲେ ବିଶ୍ୱାସର କଥା। ଏଇ ବିଶ୍ୱାସଠୁ ଆରମ୍ଭ କରାଯାଉ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଥରେ ଏଇ ଘଟଣାଟି କହୁଥିଲେ। ବିଶ୍ୱାସ ନେଇକି ଆମେ ଏତେ କଥା କହୁଛନ୍ତି, କେମିତି ବିଶ୍ୱାସ, ଯାହା ମାନେ ଜାଣିଛନ୍ତି ବୀରଭୋଗ୍ୟ ବସୁନ୍ଧରା ଭିତରେ ବିଶ୍ୱାସ, ନିର୍ଭରତା ଓ ଆତ୍ମତ୍ୟାଗର କଥା ଅଛି। ଆସାମର ଗୋଟେ ଦ୍ୱୀପଟେ, ଆଉ ସେଇଠିକାର ଜନୈକ ବ୍ୟକ୍ତି କର୍ମସୂତ୍ରରେ ବାହାରେ ରହିଥାନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷା ଗ୍ରହଣ କରିଥାନ୍ତି। ଆଉ ଏଇ ସଦୀକ୍ଷା ଗ୍ରହଣ କରି ଯେତେବେଳେ ସେ ଅବସର ଜୀବନଯାପନ କରିବା ପାଇଁ ନିଜ ମାଟିକୁ ଫେରିଛନ୍ତି, ଦେଖାଗଲା ସେଠାରେ ସମସ୍ତେ ଶଙ୍କର ଦେବଙ୍କର ଭକ୍ତ। ସେମାନେ ସମସ୍ତେ ବାଧ୍ୟ କଲେ, ଆରେ ତୁ କଣ ସେ ବଙ୍ଗାଳୀ ଠାକୁର ଦୀକ୍ଷା ନେଇଛୁ, ତୁ ସେସବୁକୁ ଛାଡ଼ିଦେ। ସିଏ ବା କାହିଁକି ଛାଡ଼ିବେ? ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଶ୍ରୀ ଶ୍ରୀ ଠାକୁରଙ୍କର ଦୟା କରୁଣାର ସ୍ପର୍ଶ ଟିକେ ପାଇଛନ୍ତି, ଯୋଉମାନେ ନିଜ ଅନ୍ତର ଭିତରେ ତାଙ୍କୁ ଥରେ ଅନୁଭବ କରିଛନ୍ତି, ଯାହାଙ୍କ ଅନୁଭୂତି ଭିତରେ କେବଳ ଶ୍ରୀ ଶ୍ରୀ ଠାକୁର କେତେବେଳେ ବି ସାମାନ୍ୟ ଟିକେ ଜୀବନ୍ତ ହେଇ ଉଠିଛନ୍ତି, ସେଇ ମଣିଷଟାକୁ ଯଦି ହଜାରେ ପ୍ରକାରର ଚେଷ୍ଟା କରାଯାଏ ସିଏ କେବେ ଠାକୁରଙ୍କୁ ଛାଡିକି ଯାଇପାରିବନି। ଛାଡିକି ଯିବ କୁଆଡେ? ଆଉ ସେ ଭାଇ ଜଣକ କୌଣସି ପ୍ରକାରର ରାଜି ହେଇନାହାନ୍ତି। ସେ ତାଙ୍କର ଯଜନ ଯାଜନ ଇଷ୍ଟବୃତ୍ତିରେ ଲାଗି ରହିଛନ୍ତି। କିନ୍ତୁ ପରୀକ୍ଷା ତ ଆସିବ। ଆପଣମାନେ ଦୀକ୍ଷା ଗ୍ରହଣ କରିଛନ୍ତି, ମନେ ମନେ ଭାବୁଛନ୍ତି ମୁଁ ଇଷ୍ଟବୃତ୍ତି କରୁଛି, ମୁଁ ପ୍ରାର୍ଥନା କରୁଛି, ଆଉ ମୋର କିଛି ଚିନ୍ତା ନାହିଁ। କିନ୍ତୁ ଯେତେ ବଡ ଶ୍ରେଣୀକୁ ଯିବେ ସେତେ କଠୋରତର କଠିନ ପରୀକ୍ଷା ପ୍ରଶ୍ନପତ୍ର ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡିବ। ସେଇ ଭାଇଟିକୁ ବୋଧହୁଏ ପରୀକ୍ଷା ଆସିଲା, ତାର ବାବାଙ୍କର ଦେହାନ୍ତ ହେଲା ଏବଂ ଶବ ସତ୍କାର କାର୍ଯ୍ୟଠୁ ଆରମ୍ଭ କରି ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ପଡୋଶୀମାନଙ୍କର ସହଯୋଗ ଆବଶ୍ୟକ, ମାତ୍ର ସେମାନେ କେହି ଆସିବାକୁ ରାଜି ନୁହନ୍ତି। ସେମାନେ ସର୍ତ୍ତ ରଖିଲେ, ତମେ ଯଦି ଆମକୁ ଲେଖିଦବ ଯେ ତମେ ସେ ବଙ୍ଗାଳୀ ଠାକୁରକୁ ଛାଡ଼ିଦବ, ତାହେଲେ ଆମେ ଯିବୁ। ଅଗତ୍ୟା ଭାଇ ଜଣକ ହଁ କହିବାକୁ ବାଧ୍ୟ ହେଲେ। କାଗଜରେ ଲେଖା ହେଲା, ସେ ଦସ୍ତଖତ ବି କରିଦେଲେ। ତାପରେ ସମସ୍ତେ ଆସିଲେ, ବାବାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସରିଲା। ସରିବା ପରେ ସିଏ ଘରେ ଗୋଟେ ସତ୍ସଙ୍ଗ ଆୟୋଜନ କଲେ। ସେଇ ସତ୍ସଙ୍ଗରେ ଦୂର ଦୂରାନ୍ତର ବହୁ କର୍ମୀ ମାନେ ଆସିଲେ ଏବଂ ସତ୍ସଙ୍ଗ ଉଦଯାପନ ହେବା ପରେ ତାଙ୍କର ମାତୃଦେବୀ ସତନାମ ଗ୍ରହଣ କଲେ। ଅନ୍ୟମାନେ ସମସ୍ତେ ବିରକ୍ତ ହେଇଗଲେ। ଯୋଉ ପଡୋଶୀ ମାନେ ଜିଦ୍ କରିଥିଲେ, ସେମାନେ କହିଲେ, ଆରେ ତମେ ଶେଷରେ ଏଇଆ କଲ, ତମେ ଆମ କଥା ରଖିଲ ନାହିଁ, ତମେ ଆମ କଥା ମାନିଲ ନାହିଁ। ଦୁନିଆରେ ଅନେକ ମଣିଷ ଆପଣଙ୍କୁ ଅନେକ କଥା ମାନିବାକୁ କହିବେ, ଆଉ ଯଦି ଆପଣ ସମସ୍ତଙ୍କୁ ମାନିକି ଚାଲନ୍ତି ତାହେଲେ ନିଶ୍ଚୟ ଠକିବେ। କାହାକୁ ଯଦି ନ ମାନନ୍ତି ତାହେଲେ ବିପର୍ଯ୍ୟୟରେ ପଡିବେ। ଆଉ ଯାହାଙ୍କୁ ମାନିବାକୁ ପଡିବ ସିଏ ତ ସେ ତାଙ୍କର ଶରଣାପନ୍ନ, ସେ ବା କାହିଁକି ଅନ୍ୟମାନଙ୍କ କଥା ଶୁଣିବାକୁ ଯିବେ? ଶେଷରେ ଏଇଆ ହେଲା, ସେ ତାଙ୍କ ରାସ୍ତାରେ ଚାଲିଲେ। ମା ପୁଅ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛନ୍ତି, ଦୀକ୍ଷୋତ୍ତର ଜୀବନରେ ଯେମିତି ଚଳିବା କଥା ଚଳୁଛନ୍ତି। କିନ୍ତୁ ପ୍ରକୃତି ପୁଣି ପରୀକ୍ଷା ନେବାକୁ ଆସିଲା। ଅଳ୍ପ ଦିନ ପରେ ଦେଖାଗଲା ସେ ତାଙ୍କର ଦୃଷ୍ଟି ଶକ୍ତି ହରେଇଲେ, ଅର୍ଥାତ୍ ଅନ୍ଧ ହେଇଗଲେ। ଏଣିକି ସୁଯୋଗ ମିଳିଗଲା ପଡୋଶୀ ମାନଙ୍କୁ। ହେଲା ମଜା ଦେଖିଲ, ତମେ ଯୋଉ କହୁଥିଲ, ତମେ ଯୋଉ ବଙ୍ଗାଳୀ ଠାକୁରଙ୍କର ଦୀକ୍ଷା ନେଇଛ, ଆଉ ସେଇଥିପାଇଁ ଯୋଉ ପରିସ୍ଥିତି ହବା କଥା ହେଲା, ଏବେ ଅନ୍ଧ ହେଇଗଲ, କାହାକୁ ଦେଖିପାରିବନି। ଏଇଠି ଆସିଲା ପ୍ରସଙ୍ଗ ବିଶ୍ୱାସର। ସେ ଭାଇ ଜଣକ ଉତ୍ତର ରଖିଲେ, ମୁଁ ଅନ୍ଧ ହେଇଯାଇ ଭଲ ହେଇଛି, କାରଣ ତମ ଭଳି ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ବିରୋଧ କରୁଛନ୍ତି, ମୁଁ ସେଇ ପାପୀ ମାନଙ୍କୁ ଦେଖିବି ନାହିଁ, ସେଇଥିପାଇଁ ମୁଁ ଅନ୍ଧ ହେଇଛି, ଆଉ ଏଇଟା ସବୁଠୁ ଭଲ ହେଇଛି। ଇଏ ହଉଛି ଗଭୀର ବିଶ୍ୱାସ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ବିଶ୍ୱାସ କରେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ନାଟମଣ୍ଡପରେ ବସି ଈଶ୍ୱର ବିଶ୍ୱାସ ବାବଦରେ ଆଲୋଚନା କରୁଛନ୍ତି। ଆମେ ଈଶ୍ୱର ବିଶ୍ୱାସ ଯେତେବେଳେ କହନ୍ତି, ସେତେବେଳେ ମନ୍ଦିର ଭିତରେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଆକାଶରେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଗଛପତ୍ରରେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ମଠ ମନ୍ଦିରରେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଈଶ୍ୱରକୁ ବିଶ୍ୱାସ କରିବି ତ ସେ ପ୍ରସଙ୍ଗରେ ମୁଁ ଗୋଟେ ଗପକୁ ଚାଲିଯାଏ। ଗପଟା ହେଉଛି ଏମିତି, ଗୋଟେ ଟିକି ପିଲାଟେ ଝରକା ଫାଙ୍କରେ ଦେଖିଲା ତାର ସାଙ୍ଗମାନେ ଖେଳିବାକୁ ଆସିଛନ୍ତି। କବାଟ ପାଖକୁ ଗଲା, ମା ତାର ହାତଟା ଧରି ନେଇ କହିଲା, ହେଇ, ତୁ ଖେଳିବାକୁ ଯାଇପାରିବୁନି। ପିଲାଟି ପଚାରିଲା, କାହିଁକି? ନା, ତୁ ଜାଣିନୁ, ତୁ ଯାଇପାରିବୁନି। ପିଲାଟି ପଚାରିଲା, କାହିଁକି ତ ମତେ କୁହ ମା। ମା କହିଲେ, ତୋ ହାର୍ଟରେ ଗୋଟେ ହୋଲ ଅଛି, ତୁ ଯଦି ବାହାରକୁ ଯାଉ ତାହେଲେ ତୋର ଶ୍ୱାସ କ୍ରିୟାରେ ସମସ୍ୟା ସୃଷ୍ଟି ହବ, ତେଣୁ ତୁ ବାହାରକୁ ଯାଇପାରିବୁନି। ପିଲାଟି ଦେଖିଲା ତାର ସାଙ୍ଗମାନେ ଖେଳୁଛନ୍ତି, କିନ୍ତୁ ସେ ଖେଳିବାକୁ ଯାଇପାରିଲାନି। ମନରେ ତାର ଭୀଷଣ ଦୁଃଖ। କିଛି ଦିନ ପରେ ତାର ଅପରେସନ ହେବ। ଡାକ୍ତରଙ୍କ ପାଖକୁ ନିଆଗଲା, ନର୍ସିଂ ହୋମରେ ଆଡମିସନ ହେଇଗଲା। ଯୋଉ ଡାକ୍ତର ତାଙ୍କୁ ଅପରେସନ କରିବେ, ସେ ପିଲାଟି ସେଇ ଡାକ୍ତରଙ୍କୁ କହିଲା, ଡାକ୍ତର ବାବୁ, ମୋର ଗୋଟେ କଥା ଅଛି। ଡାକ୍ତର ପଚାରିଲେ, କଣ? ନା, ଆପଣ ମୋ ଛାତି ଚିରିବେ ଆଉ ମୋର ହୃତ୍ପିଣ୍ଡଟାକୁ ବି ଚିରିବେ। ମୋ ମା କହୁଥିଲା ଭଗବାନ କାଳେ ହୃତ୍ପିଣ୍ଡ ଭିତରେ ଅଛନ୍ତି, ଆପଣ ଟିକେ ସେ ଭଗବାନଙ୍କୁ ପଚାରିବେ। ନା, କଣ ପଚାରିବି? ନା, କାହିଁକି ମୋ ପାଇଁ ଏତେ ଅବିଚାର କଲେ? ମୋର ସାଙ୍ଗମାନେ ଯେତେବେଳେ ଧୂଳିରେ ଖେଳୁଛନ୍ତି, ମୁଁ ଖେଳିବାକୁ ଯାଇପାରିବିନି। ଯେତେବେଳେ ଆକାଶରୁ ବର୍ଷା ପାଣି ଝରି ପଡେ, ସେତେବେଳେ କାଗଜ ଡଙ୍ଗା ଟିକେ ମୁଁ ଭସେଇ ପାରିବିନି। ଯେତେବେଳେ ପ୍ରଜାପତିଟା ଉଡି ଯାଉଛି, ସେତେବେଳେ ତା ପଛରେ ମୁଁ ଦୌଡ଼ି ପାରିବିନି। ମୋ ପାଇଁ ଏତେ ଅନ୍ୟାୟ କାହିଁକି, ଏତେ ଅବିଚାର କାହିଁକି? ଡାକ୍ତର ବାବୁ, ଆପଣ ଟିକେ ଭଗବାନଙ୍କୁ ପଚାରିବେ। ଡାକ୍ତର ଭାବିଲେ, ଟିକି ପିଲାଟି, ତାର ଏ କଥାରେ ବା ସେ କାହିଁକି ଏତେ ଗୁରୁତ୍ୱ ଦେବେ? ତହିଁ ପରଦିନ ଯେତେବେଳେ ଅପରେସନ ବେଡକୁ ଯିବ, ଅପରେସନ ହେବ, ଆଉ ସେତେବେଳେ ପୁଣି ଥରେ ସେଇ ଡାକ୍ତରଙ୍କୁ ସେ ଦେଖିଛି। ଗାଉନ ପିନ୍ଧା ଡକ୍ଟର ଆସିଛନ୍ତି, ସାଥିରେ ତାଙ୍କର ସହଯୋଗୀ ସହକର୍ମୀ ମାନେ ଆସୁଛନ୍ତି। ଆଉ ସେଇ ପିଲାଟି ସେଇ ଅପରେସନ ବେଡକୁ ଯିବା ପୂର୍ବରୁ ପଚାରୁଛି, ଡାକ୍ତର ବାବୁ, ମୋ କଥା ମନେ ଅଛି ତ? ଆପଣ ଭଗବାନଙ୍କୁ ମୋ କଥା ଟିକେ ପଚାରିବେ। ଡାକ୍ତରଙ୍କୁ ଟିକେ ଲାଗିଲା, ପିଲାଟି କାହିଁକି ଏମିତି କହୁଛି? କିଛି ସମୟ ପରେ ଯେତେବେଳେ ଛାତି ଚିରା ହେଇଛି ଆଉ ଡାକ୍ତର ଯେତେବେଳେ ତାର ହାର୍ଟକୁ ଅନେଇ ଦେଇଛନ୍ତି, ଦେଖିଲେ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଇଛି। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଦେଖୁଛନ୍ତି ରକ୍ତ ସଞ୍ଚାଳନ ବନ୍ଦ ହେଇଯାଇଛି, ଅନ୍ୟ କୌଣସି ଉପାୟ ନାହିଁ। ସେତେବେଳେ ସାମାନ୍ୟ ଟିକେ ଭାବପ୍ରବଣ ହେଇଛନ୍ତି। ଟିକିଏ ପୂର୍ବରୁ ଯୋଉ ପିଲାଟା କହୁଥିଲା ଭଗବାନଙ୍କୁ ଥରେ ପଚାରିବେ, ମୋ ପାଇଁ ଏତେ ଅବିଚାର କାହିଁକି କଲେ, ମୁଁ ଧୂଳିରେ ସାଙ୍ଗମାନଙ୍କ ସହିତ ଖେଳି ପାରିବିନି, ବର୍ଷାରେ କାଗଜ ଡଙ୍ଗା ଭସେଇ ପାରିବିନି, ପ୍ରଜାପତି ପଛରେ ଗୋଡେଇ ପାରିବିନି। ସେଇ ପିଲାଟିର ବାବା ମା ବାହାରେ ଛିଡା ହେଇଥିବେ, ମୁଁ ତାଙ୍କୁ କଣ ଉତ୍ତର ଦେବି? ଯେତେବେଳେ ମୁହଁ ଶୁଖେଇ ଡାକ୍ତର ଫେରି ଆସୁଛନ୍ତି, ନିଜର ଗାଉନଟାକୁ ଓହ୍ଲେଇବେ, ସେତିକି ବେଳେ ତାଙ୍କର ସହକର୍ମୀ ମାନେ ଚିତ୍କାର କଲେ, "ସାର୍, ଫେରି ଆସନ୍ତୁ, ଫେରି ଆସନ୍ତୁ, ପିଲାଟିର ହାର୍ଟ ଫଙ୍କସନ କରୁଛି ଆଉ ବ୍ଲଡ ସର୍କୁଲେସନ ହଉଛି।" ଡାକ୍ତର ଜଣକ ଫେରି ଯାଇଛନ୍ତି। ଫେରିଯିବା ପରେ ଦେଖିଛନ୍ତି ଅପରେସନ ହେଇଛି ଏବଂ ଅପରେସନ ପରେ ପିଲାଟା ସୁସ୍ଥ ହେଇଛି। ସୁସ୍ଥ ହେଇ ସାରିବା ପରେ ଯୋଉଦିନ ଡିସଚାର୍ଜ ହବ, ଯୋଉଦିନ ସେ ଘରକୁ ଫେରିଯିବ, ତାର ମା ବାବା ଆସିଛନ୍ତି, ତାର ଆତ୍ମୀୟ ସ୍ୱଜନ ଆସିଛନ୍ତି। ଆଉ ସମସ୍ତେ ଯେତେବେଳେ ତାକୁ ଡାକୁଛନ୍ତି, ସେତେବେଳେ ସେ କହୁଛି, "ନାଇଁ, ମୁଁ ସେ ଡାକ୍ତର ଅଙ୍କଲକୁ ଥରେ ଦେଖା କରିବି।" ଆଉ ଯେତେବେଳେ ସେ ଡାକ୍ତରଙ୍କ ପାଖକୁ ଯାଇଛି, ସେତେବେଳେ ସେ ଡାକ୍ତରଙ୍କୁ ପୁଣି ଥରେ ସେ ପଚାରୁଛି, "ଡାକ୍ତର ବାବୁ, ମୋ କଥା ମନେ ଅଛି ତ? ପଚାରିଥିଲେ ନା? ଆପଣ ତ ନିଶ୍ଚୟ ମୋ ଛାତି ଚିରିଛନ୍ତି, ମୋ ହୃତ୍ପିଣ୍ଡଟାକୁ ଚିରିଛନ୍ତି ଆଉ ତା ଭିତରେ ଭଗବାନଙ୍କୁ ଦେଖିଥିବେ। ମା କହୁଥିଲା ଭଗବାନ ତା ଭିତରେ ଅଛନ୍ତି। ଆଉ ସେ ଭଗବାନଙ୍କୁ ମୋ କଥା ପଚାରିଲେ କାହିଁକି ସେ ମୋ ପାଇଁ ଏତେ ଅବିଚାର କରିଛନ୍ତି?" ଆଉ ଏଇ ପ୍ରଶ୍ନଟା ସେଦିନ ସେ ଡାକ୍ତରଙ୍କର ଆଖି ଦୁଇଟାରେ ଲୁହ ଆଣି ଦେଇଛି। ସେତେବେଳେ ସେ ଡାକ୍ତର ଜଣକ ସେ ପିଲାଟିକୁ କହୁଛନ୍ତି, "ବାବୁରେ, ଭଗବାନ କହିଛନ୍ତି କାଲିଠୁ ତୁ ପିଲାମାନଙ୍କ ସହିତ ଧୂଳିରେ ଖେଳିବୁ, ବର୍ଷା ହେଲେ ତୁ ଡଙ୍ଗା ଭସେଇବୁ, ପ୍ରଜାପତି ପଛରେ ତୁ ଦୌଡ଼ିବୁ, ଆଉ ତୋର କିଛି ଚିନ୍ତା ନାହିଁ। ଭଗବାନ ମତେ ଏକଥା କହିଛନ୍ତି।" ପିଲାଟି ଚାଲି ଯାଉଛି ଆଉ ପଛ କଡୁ ଡାକ୍ତର ସେଇ ଚାଲି ଯାଉଥିବା ପିଲାଟାକୁ ଅନେଇ କହୁଛନ୍ତି, "ଆଜି ପର୍ଯ୍ୟନ୍ତ ଜଣେ ବିଶିଷ୍ଟ ଡାକ୍ତର ହିସାବରେ ଅନେକ ଛାତି କାଟି ଅନେକ ହୃତ୍ପିଣ୍ଡର ଅପରେସନ କରିଥିଲି, ଅନେକ ହୃତ୍ପିଣ୍ଡ ଦେଖିଥିଲି, କିନ୍ତୁ ହୃଦୟ ଦେଖିନଥିଲି। ଆଉ ଏଇ ଯୋଉ ପିଲାଟା, ତା ହୃତ୍ପିଣ୍ଡ ନୁହେଁ, ସେଇଟା ହଉଛି ତାର ହୃଦୟ। ଆଉ ହୃତ୍ପିଣ୍ଡଟା ସେତେବେଳେ ହୃଦୟରେ ପରିଣତ ହୁଏ, ଯେତେବେଳେ ତା ଭିତରେ ଈଶ୍ୱର ବିଦ୍ୟମାନ, ଯେତେବେଳେ ତା ଭିତରେ ଭଗବାନ ରହିଥାନ୍ତି।" ଆମମାନଙ୍କର ଅସ୍ତିତ୍ୱ ଈଶ୍ୱରଙ୍କୁ ବିଶ୍ୱାସ କରିବା ମାନେ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚାହାନ୍ତି ଆମମାନଙ୍କ ଭିତରେ ଈଶ୍ୱରଙ୍କର ଅସ୍ତିତ୍ୱକୁ ଅନୁଭବ କରିବା। ଈଶ୍ୱର ଯେ ମୋରି ଭିତରେ ଅଛନ୍ତି, ଠାକୁର ଯେ ମୋରି ଭିତରେ ଲୀଳା କରିବାକୁ ଚାହାନ୍ତି, ଠାକୁର ଯେ ମୋରି ଭିତରେ ଜୀବନ୍ତ, ଏଇ କଥାଟା ଯେତେବେଳେ ମୁଁ ଭୁଲି ବୁଝିପାରିବି, ଯୋଉ କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଥିଲା, "ଠାକୁର, what is your mission?" Shri Shri Thakur କହିଥିଲେ, "To thrust the consciousness of manhood in man is my mission." ଏଇ ମଣିଷ ଭିତରେ ସେଇ ମଣିଷତ୍ୱଟା ଯେତେବେଳେ ଲୋପ ପାଇଯାଇଛି, ଯେତେବେଳେ ନାରୀ ଭିତରେ ନାରୀତ୍ୱ ନାହିଁ, ପୁରୁଷ ଭିତରେ ପୁରୁଷତ୍ୱ ଲୋପ ପାଇଛି, ପିତା ପିତୃତ୍ୱର ମର୍ଯ୍ୟାଦା ବୁଝେ ନା, ମା ମାତୃତ୍ୱ କାହାକୁ କହନ୍ତି ଜାଣେ ନା, ପୁତ୍ରତ୍ୱ କନ୍ୟାତ୍ୱ ଯେତେବେଳେ ମସିଲିପ୍ତ, ସେତିକି ବେଳେ ଆଜି ମଣିଷ ପଣିଆର ଯେତେବେଳେ ଅଭାବ, ସେତେବେଳେ ସେଇ ମଣିଷକୁ ଦେବତାରେ ରୂପାନ୍ତରିତ କରିବା ପାଇଁ, ସେଇ ମଣିଷ ଭିତରେ ଠାକୁରତ୍ୱକୁ ଜାଗ୍ରତ କରିବା ପାଇଁ ସତ୍ସଙ୍ଗର ଏଇ ଆହ୍ୱାନ। ଆଉ ସେଇ ଆହ୍ୱାନ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ କଥା, ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହୋଇଥାଏ, ମଣିଷର ଦୁଃଖ ଦୈନ୍ୟ ନିଷ୍ପେଷିତ ଦୁଃଖାବର୍ତ୍ତନର ଭିତରେ ପ୍ରୀତିମୁଖର ଆଶିଷ ହସ୍ତରେ ହିଁ ସେ ଆଗମନ କରନ୍ତି। ପ୍ରାଚୀନ ପୁରଣୀ ନବୀନ ମନ୍ତ୍ର ହିଁ ହୋଇ ଉଠେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟ ପାଳିଆ ପୁରୟମାଣ ସତ୍ତା ବିବର୍ତ୍ତନୀ ଅନୁପ୍ରେରଣା ହିଁ ହୁଏ ସେଇ ନବୀନର ନୂତନ ସଙ୍ଗୀତ। ତାହାର ଛନ୍ଦ, ତାହାର ତାଳ, ତାହାର ମାନ ମଣିଷର ଅନ୍ତରରେ ଜଗାଇ ତୋଳେ ସୁତାଲିମ ଛନ୍ଦାୟିତ ଝଙ୍କାର, ଅନ୍ୟୁତ ସଂଗତି ସମ୍ପନ୍ନ ସାର୍ଥକ ଅଭିନବ ଆବାହନ ତର୍ପଣା। ପ୍ରାଚୀନର ନବୀନ ଅର୍ତ୍ତନା ସେ, ଭବିଷ୍ୟର ପରମ ମୂର୍ଚ୍ଛନା, ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗାତା ସେ, ଉନ୍ନତିରେ ଆଗେଇ ଯିବାର ପୁରୁଦ୍ଧାସି ଋତ୍ୱିକ୍ ସେ ହିଁ। ସେହି ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ ଲାଲିମ ଦୀପନାରେ ଗଢି ତୋଳେ ଶିଳ୍ପ, ଗଢି ତୋଳେ ସାହିତ୍ୟ, ଗଢି ତୋଳେ ବିଜ୍ଞାନ, ଗଢି ତୋଳେ ଅର୍ଥନୀତିର ଅନିନ୍ଦ୍ୟ ଅଭ୍ୟୁତ୍ଥାନ। ଯୋଗ୍ୟତାର ଯୁଗ ଦୀପ୍ତ ତପାନୁଶୀଳନ ପ୍ରବର୍ଦ୍ଧନର ବର୍ତ୍ତନ ଦୀପନା, ବଞ୍ଚି ଉଠିବାର, ବଢି ଉଠିବାର ସଲିଳ ଲାସ୍ୟରେ ଜଗାଇ ତୋଳେ ଅମୃତର ମଧୁ ମର୍ଯ୍ୟାଦା। ତେଣୁ ଜଗି ରୁହ, ଅଜ୍ଞତାରେ ଶୋଇ ପଡନା, ଗ୍ରହଣ କର ତାଙ୍କୁ, ବ୍ୟକ୍ତିତ୍ୱକୁ ବିନାୟିତ କର, ସେଇ ସ୍ମୃତିର ଆଲୋକ ଜାଳି ସେଇ ନବୀନ ମନ୍ତ୍ରରେ ଦୀକ୍ଷିତ ହୁଅ। ସତ୍ସଙ୍ଗ ସେଇ ଆହ୍ୱାନ ଦିଏ। ଯୋଉ କଥା ଏଥର କନଫରେନ୍ସରେ ଆଲୋଚନା ହେଉଥିଲା, ଭାଇମାନେ ଟିକେ ପୂର୍ବରୁ ଡିପି ୱାର୍କସ ର କଥା କହୁଥିଲେ ଏବଂ ଏଥର କନଫରେନ୍ସରେ ଯେ ଆଲୋଚନା ହେଉଥିଲା, ଯେତେବେଳେ ମଞ୍ଜିଟାକୁ ପୋତି ଦିଆଯାଏ, ସେଇ ମଞ୍ଜିର ଅଙ୍କୁରୋଦ୍ଗମ ହେଇ ତାହା ବୃକ୍ଷରେ ପରିଣତ ହେବା ପାଇଁ ତା ଉପରେ ଜଳସିଞ୍ଚନ କରିବାର ଆବଶ୍ୟକତା। ଆଉ ସେଇ ଜଳସିଞ୍ଚନ ଯଦି ଡିପି ୱାର୍କସ ହୁଏ, ତାହେଲେ ସେ ମଞ୍ଜି ପୋତିବାଟା ହଉଛି ଦୀକ୍ଷା। ସେଇ ଦୀକ୍ଷା ଯଦି ନ ବଢେ, ସେଇ ଦୀକ୍ଷାରେ ଯଦି ମଣିଷ ଦୀକ୍ଷିତ ନ ହୁଅନ୍ତି, ଯୋଉ ଶିଳ୍ପ ନଗରୀ କଥା କହୁଛନ୍ତି, ଯୋଉ ଖାଲି ଯାଜପୁର କାହିଁକି, ଓଡ଼ିଶା କାହିଁକି, ସାରା ଭାରତ ବର୍ଷ, ସାରା ପୃଥିବୀ ଆଜି କେମିତି ଭୟଭୀତ ହେଲାଣି, ଗୋଟେ ନିଶ୍ଚିତ ଯୁଦ୍ଧ ଆଡକୁ ଟାଣି ହେଇଯାଉଛି, ସେତିକି ବେଳେ ମଣିଷର ପରମ ଆଶ୍ରୟ, ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଣିଷକୁ ବଞ୍ଚେଇବାକୁ ଏଇ ଦୀକ୍ଷାର ବ୍ୟବସ୍ଥା କରିଛନ୍ତି। ଯୋଉ ନାମର କଥା କହୁଥିଲେ, ଯୋଉ ନାମର ଶକ୍ତି ବାବଦରେ କହିବାକୁ ଯାଇ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୋଟାଏ ଏଟମ ବମ୍ ର ଏନର୍ଜିଠୁ ଏଇ ନାମର ଏନର୍ଜି ଯଥେଷ୍ଟ ବେଶୀ। ସେଇ ଦୀକ୍ଷା ଆଜି ସବୁଠୁ ବେଶୀ ଆବଶ୍ୟକ। କିନ୍ତୁ ଆଜି ବି ବସି ଆମେ ଅନେକ ସମୟରେ ଚିନ୍ତା କରୁଛନ୍ତି, ଏଇ ଦୀକ୍ଷା ନେବାରେ ମଙ୍ଗଳ ଅଛି ନା ଅମଙ୍ଗଳ ଅଛି। ପ୍ରସଙ୍ଗ ତ ମନେ ପଡି ଯାଉଛି ଡକ୍ଟର ପ୍ୟାରୀମୋହନ ନନ୍ଦୀଙ୍କର, ଡକ୍ଟର ପ୍ୟାରୀ ନନ୍ଦୀଙ୍କର ଶିକ୍ଷକ ଏବଂ ପଞ୍ଚାନନ ଦାଙ୍କର ବନ୍ଧୁ ପ୍ରିୟନାଥ ବସୁ ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଅନେକ ବସିଛନ୍ତି, ଅନେକ ଭକ୍ତମାନେ, ଆଉ ତାରି ଭିତରେ ସେ ବସିଛନ୍ତି। ବସୁ ବସୁ ମନେ ମନେ ଭାବୁଛନ୍ତି, ସମସ୍ତେ ତ ଦୀକ୍ଷା ନବା କଥା କହୁଛନ୍ତି, ଏଇ ଦୀକ୍ଷାଟା ନେଲେ ମଙ୍ଗଳ ନା ଅମଙ୍ଗଳ? ଆଉ ଏଇ କଥାଟା ଯେତେବେଳେ ସେ ବସି ଭାବୁଛନ୍ତି, ଯେମିତି ଅନେକ ଲୋକ ଶୁଣୁଥିବେ ଆଉ ମନେ ମନେ ଭାବୁଥିବେ, ଏଇ ସତ୍ସଙ୍ଗକୁ ଆସିଲେ ସବୁବେଳେ ଦୀକ୍ଷା ଗ୍ରହଣର କଥା କହୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଚାଲିବାର କଥା କହୁଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି କରିବାର କଥା କହୁଛନ୍ତି, ତାହେଲେ ଏଇଟା କଣ ସତରେ ମୋ ପାଇଁ ଆବଶ୍ୟକ? ଜାଣିବି କେମିତି? ଅବଲୀଳାକ୍ରମେ ଶ୍ରୀ ଶ୍ରୀ ଠାକୁର ଜଣେ ଛୋଟ ପିଲାଟେ ବସିଛି, ତାରି ସାଥିରେ କଥା ହେବା ଭଳି ଅଭିନୟ କରି ତାକୁ କହୁଛନ୍ତି, ଆରେ ଏଇ, ତତେ ଗୋଟେ ଫଳ ଦେବି ଆଉ ସେ ଫଳଟା ତୁ ଖାଇବୁ। ସେଇ ଫଳଟା ତୁ ଖାଇସାରିବା ପରେ, ସେ ଫଳଟା ତୁ ଖାଇବା ପୂର୍ବରୁ କହିପାରିବୁ କି ସେ ଫଳଟା ଖଟା ଲାଗିବ କି ମିଠା ଲାଗିବ? ପିଲାଟି କହୁଛି, ମୁଁ କେମିତି ଜାଣିବି? ଫଳଟି ନ ଖାଇଲେ ତ ଜାଣି ହବନି ସେଟା ଖଟା ଲାଗିବ କି ମିଠା ଲାଗିବ। ଶ୍ରୀ ଶ୍ରୀ ଠାକୁର ମୁହଁଟା ଟିକେ ଅନ୍ୟ ଆଡକୁ ନେଇ କହୁଛନ୍ତି, ଲୋକ କିନ୍ତୁ ଆଜି ବି ଚିନ୍ତା କରୁଛନ୍ତି, ଦୀକ୍ଷା ନେଲେ ମଙ୍ଗଳ ହବ ନା ଅମଙ୍ଗଳ ହବ। ବୁଝିଗଲେ ପ୍ରିୟନାଥ ବସୁ। ସ୍ୱଇଚ୍ଛା କ୍ରମେ ସେଦିନ ସେ ଦୀକ୍ଷା ପାଇଁ ନିବେଦନ କଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଗାମୀ ଅନନ୍ତ ମହାରାଜ ତାଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା ଗ୍ରହଣ ପରେ ଯେତେବେଳେ ଆସି ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ସେତେବେଳେ ମନେ ମନେ ଭାବୁଛନ୍ତି, ଏଇ ସତନାମ ଶ୍ରୀ ଶ୍ରୀ ଠାକୁରଙ୍କର ସୂକ୍ଷ୍ମ ସ୍ୱରୂପ ନାମଟା ସିନା ଶୁଣିଲି, କିନ୍ତୁ ଅନନ୍ତ ଦାଦାଙ୍କ ପାଖରୁ ଶୁଣିଲି, ଅନନ୍ତ ମହାରାଜଙ୍କ ପାଖରୁ ଶୁଣିଲି, ଠାକୁରଙ୍କ ପାଖରୁ ଶୁଣିଲିନି ତ। ଲୀଳାମୟ ସିଏ ଲୀଳାନିଧି। ଆରମ୍ଭ କରିଦେଲେ ସାନ୍ଧ୍ୟ ବିନତିଟା କେମିତି ହୁଏ। ବାର ବାର କରୁ ବିନତି, ଆସିଗଲା ତାଙ୍କର ସେଇ ନାମ। ଆଉ ସେଇ ନାମ ଶୁଣି ପ୍ରିୟନାଥ ବସୁ ସେଇ ଦିନଠୁ ଜାଣିଲେ ଯେ ଠାକୁର ହଉଛନ୍ତି ଅନ୍ତର୍ଯ୍ୟାମୀ। ଆପଣ କଣ ସେଇ ପରୀକ୍ଷା କରିବାକୁ ଚାହାନ୍ତି? ଆପଣ କଣ ଗୁରୁ ପରୀକ୍ଷା କରିବାକୁ ଚାହାନ୍ତି? ଗୁରୁ ପରୀକ୍ଷା କରିବାକୁ ଚାହୁଁ ଏପରି ବେକୁବ ଘୋର। ପରୀକ୍ଷା ତୁ ଯଦି କରିପାରିଲୁ, ଗୁରୁ କାହିଁ ପାଇଁ ତୋର? ବିଭୂତି ଭୂଷଣ ମିତ୍ର ଆଶ୍ରମିକ କର୍ମୀ ସପରିବାର ଆଶ୍ରମରେ ରହନ୍ତି ଏବଂ ଏଇ ଆଶ୍ରମରେ ଅବସ୍ଥାନ କାଳୀନ କୌଣସି ଏକ ସନ୍ଧ୍ୟାରେ ସେ ଆସିଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିବାକୁ ଯେତେବେଳେ ସାନ୍ଧ୍ୟ ବିନତି ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଆଡକୁ ନ ଅନେଇ ପୁଣି ଅନ୍ୟ ଆଡକୁ ଅନଉଛନ୍ତି। ସିଏ ପୁଣି ସାମ୍ନାକୁ ଯାଇ ଠାକୁରଙ୍କୁ ପ୍ରଣାମ କରିବାକୁ ଚେଷ୍ଟା କରୁଛନ୍ତି। ଏଥର ଠାକୁର ଆଉ ଟିକେ ବୁଲି ଯାଇ ନିଜର ପାଦୁକା ହଳକ ପିନ୍ଧି ଶ୍ରୀ ଶ୍ରୀ ବଡ ମାଙ୍କର ପ୍ରକୋଷ୍ଠ ଆଡକୁ ଚାଲିଛନ୍ତି। ଯେତେବେଳେ ଶ୍ରୀ ଶ୍ରୀ ବଡ ମାଙ୍କ ପାଖରେ ପହଞ୍ଚିଛନ୍ତି, ଭକ୍ତମାନେ ଯାଉଛନ୍ତି, ବିଭୂତି ଦା ବି ସାଥିରେ ଯାଉଛନ୍ତି। ଆଉ ଏମିତି ଯାଉ ଯାଉ ଯେତେବେଳେ ସେଠି ପହଞ୍ଚିଲେ, ପହଞ୍ଚିବା ପରେ ଦେଖାଗଲା ଯେତେବେଳେ ଶ୍ରୀ ଶ୍ରୀ ବଡ ମାଙ୍କ ସହିତ ଶ୍ରୀ ଶ୍ରୀ ଠାକୁର କଥାବାର୍ତ୍ତା କରୁଛନ୍ତି, ଆଉ ସେଇ କଥାବାର୍ତ୍ତା ଭିତରେ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, ବଡ ବୋଉ, ମୁଁ କେବେ ତମକୁ ଦୁର୍ବ୍ୟବହାର କରିଛି? ମୁଁ କେବେ ତୁମକୁ କିଛି ଖରାପ ବ୍ୟବହାର କରିଛି? ସେତେବେଳେ ବଡ ମା କେମିତି ଶଙ୍କିତ ହେଇଯାଇ କହୁଛନ୍ତି, ଆପଣ ଇଏ କଣ ପଚାରୁଛନ୍ତି? ଆପଣ ଏମିତି କାହିଁକି କହୁଛନ୍ତି? ଆରେ, ଦୁର୍ବ୍ୟବହାର କାହିଁକି? କୌଣସି ଦିନ ଉଚ୍ଚ କଣ୍ଠସ୍ୱରରେ ତ ଆପଣ ମତେ ପଦେ କହିନାହାନ୍ତି। ମାତ୍ର ସେ କାହିଁକି ଜାଣିବେ, ସେଇଠି ଛିଡା ହେଇଥିବା ଜଣେ ଅପରାଧୀର ଯେ ସେଠି ସାଇକୋଲୋଜିକାଲ ଟ୍ରିଟମେଣ୍ଟ ହଉଛି। ଅର୍ଥାତ୍ ସେଇଠି ଛିଡା ହେଇଛନ୍ତି ବିଭୂତିଦା ଆଉ ବସୱନ୍ତ ଦାଙ୍କର ହାତଟାକୁ ଧରି ନେଇ କହୁଛନ୍ତି, ଆଖିଟାକୁ ଲୁହ ଭିଜା କରି ପକେଇ, ଏମିତି ପରିସ୍ଥିତି ହେଲାଣି, ଆପଣ ତ ମୋ ଘରର କଥା ସବୁ ଜାଣିଛନ୍ତି ଆଉ ମୋ ଘର ପରିବାରର କଥା ଜାଣିଛନ୍ତି। ଆଜି ଶେଷରେ ମୋର ସୀମା ଟପିଗଲା ଯେ ଧୈର୍ଯ୍ୟ, ବାଧ୍ୟ ହେଇ ଗୋଟାଏ ଚଟକଣା ପକେଇଥିଲି ସ୍ତ୍ରୀକୁ। ଆଉ ସେଇ କଥାଟା ଠାକୁର ମତେ କେମିତି ଶିକ୍ଷା ଦବା ପାଇଁ ଏମିତି କରୁଛନ୍ତି। ଆଉ ସେଦିନ ବିଭୂତିଦା ଯୋଉ କଥାଟା କହିଥିଲେ, ଆପଣ ମାନେ ଏ କଥାଟାକୁ ମନେ ରଖିବେ। ଯୋଉ ଡୋପାମିନ କଥା କହୁଛନ୍ତି, ଏଇ କଥାଟା ଆପଣ ମାନେ ମନେ ରଖିବେ। ସେଦିନ ବିଭୂତିଦା କହିଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିସାରିବା ପରେ ବି ଅନ୍ଧାର ଭିତରେ ଏକାନ୍ତରେ ମଧ୍ୟ ମଣିଷ ତାର ପାପ କରିବାର ସାମର୍ଥ୍ୟ ହରେଇ ବସେ। କାରଣ ଶ୍ରୀ ଶ୍ରୀ ଠାକୁର ଯତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଦୃଷ୍ଟି ଅଗୋଚରରେ କିଛି ହେଇ ନପାରେ। ଯଦି ଜଣେ ମଣିଷ ତାଙ୍କର ଦୀକ୍ଷା ଗ୍ରହଣ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ନିଜ ଭିତରେ ଆଉ ବହିର୍ଜଗତରେ ସମସ୍ତଙ୍କ ଭିତରେ ଦେଖେ, ତାହେଲେ ତ ଏ ଡିପି ୱାର୍କସଟା ସହଜ ହେଇଯିବ। ଯୋଉ ଡିପି ୱାର୍କସ ର ପ୍ରସଙ୍ଗ ଆସୁଛି, ଯୋଉ ଡିପି ୱାର୍କସ ଭିତରେ ଖୋଜିବାର କଥା ଆସୁଛି, ଆମେ ଭାବୁଛୁ ଖୋଜିବୁ ବୋଲି। ଅବଶ୍ୟ ତା ପୂର୍ବରୁ ଆଉ ଗୋଟେ କଥା ଆସେ। ମୁଁ ଖୋଜିବା ପୂର୍ବରୁ ଯିଏ ହଜି ଯାଇଛି ତାକୁ ମୁଁ ଖୋଜିବାକୁ ଯାଉଛି, ତା ପୂର୍ବରୁ ମୁଁ ଆଗ ଚିନ୍ତା କରିବା ଉଚିତ, ମୁଁ ନିଜେ ହଜି ଯାଇନି ତ? ମୁଁ ଯଦି ନିଜେ ହଜି ଯାଇଥାଏ, ତାହେଲେ ମୁଁ ଖୋଜିବି କାହାକୁ? ମୁଁ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ନାମ ଧ୍ୟାନ, ମୁଁ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରାର୍ଥନା, ମୁଁ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ଦିଅତ ବିଧାନ ଭିତରେ ବାବା ମାଙ୍କୁ ପ୍ରଣାମ କରିବା, ଏ ସମସ୍ତ ଯଦି ମୋ ଭିତରୁ ଲୋପ ପାଇ ଯାଇଥାଏ, ତାହେଲେ ହୁଏତ ଡିପି ୱାର୍କସ କରିବାକୁ ଗଲେ ଅନେକ ସମୟରେ ମୋ ଭିତରେ ନିଜକୁ ନିଜେ କେମିତି ପ୍ରଶ୍ନ ଆସିବ। ଅବଶ୍ୟ ତାର ଗୋଟିଏ ଲାଭ ହେଉଛି, ଅନେକ ସମୟରେ ଆମେ କ୍ଲାସରୁମରେ ଦେଖିଛନ୍ତି, ଜଣେ ପିଲା ଯଦି ପାଠଟା ବୁଝିପାରୁନାହିଁ, କୌଣସି ଉପାୟରେ ଯଦି ସେଇ ପିଲାଟିକୁ ଗୋଟେ ଦାୟିତ୍ୱ ଦିଆଯାଏ, ସେଇ ପାଠଟା ସିଏ ତାର ସାଙ୍ଗକୁ ବୁଝେଇବ, ତାହେଲେ ସେତେବେଳେ ଦେଖାଯାଏ ସିଏ ଆମ ପାଖରୁ ଶୁଣି ଯେତିକି ବୁଝି ନଥାନ୍ତା, ତା ସାଙ୍ଗଟାକୁ ବୁଝେଇବାର ଦାୟରେ ସେ ତାଠୁ ଭଲ ବୁଝିପାରେ। ଏଇଥିପାଇଁ ଆଜି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ପୂଜନୀୟ ଅବିନ୍ଦା ଆମମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କର ଯଜନ ଯାଜନ ଇଷ୍ଟବୃତ୍ତିକୁ ଏବଂ ସ୍ୱସ୍ତିୟନ ସଦାଚାରକୁ ନିର୍ଭୁଲ ଭାବରେ ଆମମାନଙ୍କ ଦ୍ୱାରା ପରିପାଳିତ ହେଉ, ଏଇ ଅଭ୍ୟାସରେ ଅଭ୍ୟସ୍ତ କରେଇବା ପାଇଁ, ମୋରି ପାଇଁ ସେ ଡିପି ୱାର୍କସ କରିବା କଥା କହୁଛନ୍ତି। ମୁଁ ଡିପି ୱାର୍କସ କରି ଆଉ କାହାର କଲ୍ୟାଣ ମଙ୍ଗଳ କରୁଛି, ଏଟା ଯେତିକି ନୁହଁ, ଏ ଡିପି ୱାର୍କସ କରିବା ଭିତର ଦେଇ ମୋ ନିଜର ମଙ୍ଗଳ ହେଉଛି। ମୁଁ ଯେତେବେଳେ ଆଉ ଜଣକୁ କହିବି ପିତୃଭକ୍ତି ମାତୃଭକ୍ତି କଥା, ସେତେବେଳେ ମୋ ଭିତରେ ପିତୃଭକ୍ତି ମାତୃଭକ୍ତି ଆପେ ସୃଷ୍ଟି ହେବ। ମୁଁ ଯଦି ସ୍ୱାମୀକୁ ଭକ୍ତି କରିବାର କଥା ଯାଇ ଗାଁରେ କହେ, ପଡୋଶୀ ମାନଙ୍କୁ କହେ, ତାହେଲେ ମୋ ଭିତରେ ସ୍ୱାମୀ ଭକ୍ତି ନଥିଲେ ବି ମୋ ମନ ଭିତରକୁ ବାରମ୍ବାର ଏଇଟା ଦଂଶନ କରିବ, ଆରେ ମୁଁ କହିକି ଆସିଲି, ମୁଁ ନିଜେ ସେମିତି କରିବି ନାହିଁ? ସୁତରାଂ ଏଇ ଯୋଉ ଡିପି ୱାର୍କସ ର ଆହ୍ୱାନ ଆଜି ଅଛି ଏବଂ ଓଡିଶାରେ ଯୋଉ ଡିପି ୱାର୍କସ ନେଇ ଅନେକ ସମୟରେ ପୂଜନୀୟ ଅବିନ୍ଦା କେମିତି ଅସନ୍ତୋଷ ପ୍ରକାଶ କରୁଛନ୍ତି, ମୁଁ ମଧ୍ୟ ଆପଣମାନଙ୍କ ନିକଟରେ ସମଭାବରେ ଯୋଡ଼ ହସ୍ତରେ ନିବେଦନ କରିବି, ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ। ଏବଂ ଏଇ ଡିପି ୱାର୍କସ କରିବାକୁ ଯାଇ ଅନେକଙ୍କର ଅନେକ ଅନୁଭୂତି ଅଛି। ଗୋଟିଏ ଛୋଟିଆ ଘଟଣାଟେ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ଆସାମର ଜନୈକ କର୍ମୀ କାଜୁଦା ବୋଲି ସମସ୍ତେ ତାଙ୍କୁ ଜାଣିଛନ୍ତି। ଡିପି ୱାର୍କସରେ ଯାଜନ କରିବାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଗୋଟାଏ ପରିବାରକୁ ଯିବେ, ସେଠାକାର ଅନ୍ୟ ବ୍ୟକ୍ତିମାନେ କହୁଛନ୍ତି, ଆଦୌ ସେଠାକୁ ଯାଆନ୍ତୁ ନାହିଁ, ସେଠିକି ପଶିଗଲେ ଆପଣ ଗାଳି ଶୁଣିବେ, ଶେଷରେ ମାଡ଼ ଖାଇବେ। କାଜୁଦା କାହିଁକି ବା ଛାଡିବେ? ସେ କହିଲେ, ମୁଁ ଯିବି ଆସିଛି ମାନେ ସେଇଠିକି ଯିବି। ଏବଂ ସତକୁ ସତ ସେ ଭିତରକୁ ପ୍ରବେଶ କଲେ। ଯେତେବେଳେ ଗେଟ୍ ଡେଇଁ ତାର ବାଡି ଭିତରକୁ ଗଲେ, ବାରଣ୍ଡା ଉପରେ ଛିଡା ହେଇଥିବା ଜଣେ ମଣିଷ, ଗୋଡଟା ତାର ପ୍ଲାଷ୍ଟର ହେଇଛି, ଏବଂ ସେଇ ମଣିଷଟାକୁ ଯେତେବେଳେ ସିଏ ଯାଇ ଜୟଗୁରୁ କହୁଛନ୍ତି, ସେ ବିରକ୍ତ ହେଇ କହୁଛନ୍ତି, କଣ ଜୟଗୁରୁ? କଣ କଣ ପାଇଁ ତମେ ଆସିଲ? ସେ ତାଙ୍କୁ ବିରକ୍ତ ଯେତେବେଳେ ହଉଛନ୍ତି, ସେତେବେଳେ କାଜୁଦା କହୁଛନ୍ତି, ମତେ ଆଚାର୍ଯ୍ୟ ଦେବ ପଠେଇଛନ୍ତି। ନା, ନାଇଁ ନାଇଁ ବାବୁ, ଶୁଣ, ତମେ ଆସିଛ ଏଇଆ କହିବା ପାଇଁ ଇଷ୍ଟବୃତ୍ତି କର। ମୁଁ ଥରେ ଇଷ୍ଟବୃତ୍ତି କରିକି ମୋର ଏଇ ଗୋଟେ ଗୋଡ ହରେଇଛି, ଆଉ ତମେ ଆସିଛ ପୁଣି ଇଷ୍ଟବୃତ୍ତି କଲେ ଆଉ ଗୋଟେ ଗୋଡଟା ମୋର କେମିତି ଭାଙ୍ଗିବ ସେଇ ବ୍ୟବସ୍ଥା କରିବା ପାଇଁ। ତେଣୁ ତମେ ପଳେଇ ଯା, ମୁଁ ଡାକ୍ତରଙ୍କ ପାଖକୁ ଯାଉଛି, ମୋର ଗୋଡଟା ବ୍ୟାଣ୍ଡେଜ ହବ, ମୁଁ ଟିକେ ଡାକ୍ତରଙ୍କ ପାଖକୁ ଯାଉଛି। କାଜୁଦା କହିଲା, ଆଜ୍ଞା, ମୁଁ ଆପଣଙ୍କୁ ଖାଲି ପଦଟେ କଥା କହିବେ, ଆପଣ ଟିକେ ଶୁଣନ୍ତୁ। ଅତ୍ୟନ୍ତ ଅନୁନୟ ବିନୟ ହେବାରୁ ସେ ଲୋକ ଜଣକ କହିଲେ, ଆପଣ କଣ କହିବେ, ଆଗ ମୋ କଥାଟା ଶୁଣନ୍ତୁ। ଆପଣମାନେ ଯେତେବେଳେ ଆସନ୍ତି, ସବୁବେଳେ କହନ୍ତି ଇଷ୍ଟବୃତ୍ତି କଲେ ମଣିଷର ଅକାଳ ମୃତ୍ୟୁରୁ ସେ ରକ୍ଷା ପାଏ। ଆଉ ମୁଁ ସେଦିନ ସକାଳ ଇଷ୍ଟବୃତ୍ତି କଲି। ଇଷ୍ଟବୃତ୍ତି ସାରି ଦେଇ ଯେତେବେଳେ ବାହାରକୁ ପାଦ ପକେଇଛି, ମୋ ବାରଣ୍ଡା ଉପରେ ମୁଁ ଯେତେବେଳେ ଛିଡା ହେଇ ଟିକେ ତଳକୁ ଓହ୍ଲେଇଛି, ତା ଘର ଗୋଟେ ନଡିଆ ଗଛଟେ କାଟୁଥିଲା ଯେ ସେଇଟା ଆସିକି ସିଧା ମୋ ଗୋଡ ଉପରେ ପଡିଲା, ମୋ ଗୋଡଟା ଭାଙ୍ଗିଲା। ମୁଁ ତ ଇଷ୍ଟବୃତ୍ତି କରିଥିଲି, ମୋ ଗୋଡଟା ଭାଙ୍ଗିଲା କାହିଁକି? କାଜୁଦା ସେ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଅବଶ୍ୟ ପରବର୍ତ୍ତୀ ସମୟରେ କାଜୁଦା କହିଛନ୍ତି ଯେ ଏଇଟା କିନ୍ତୁ କୋଉଠି ମୁଁ ପଢି ନାହିଁ କି ଜାଣି ନାହିଁ, ହଠାତ୍ ମନକୁ ଆସିଲା କହିଦେଇଛି। ସେ କହୁଛନ୍ତି, ଥରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଭକ୍ତମାନେ ବସିଛନ୍ତି। ଆଉ ଏଇ ଭକ୍ତମାନେ ବସି ଆଳାପ ଆଲୋଚନା ଚାଲୁ ଚାଲୁ ହଠାତ୍ ଦେଖାଗଲା ଗୋଟେ ନଡିଆ ଗଛଟା ଟିକେ ବଙ୍କେଇକି ଅଛି, ଆଉ ଗୋଟେ ପଇଡଟେ ଖସି ପଡିଲା ଜଣେ ବ୍ୟକ୍ତିର କାନ୍ଧ ଉପରେ। ଏଇ କାନ୍ଧ ଉପରେ ପଇଡଟା ଖସିବା ମାତ୍ରକେ ସେ ବ୍ୟକ୍ତି ଜଣକ ହଠାତ୍ ଯେତେବେଳେ ପଇଡଟା ଖସି ପଡିଛି, ସେ ଚେତାଶୂନ୍ୟ ହେଇଗଲେ, ସେ ପଡି ରହିଲେ। ତାଙ୍କୁ ଉଠେଇକି ହସ୍ପିଟାଲ ନିଆଗଲା। ତାଙ୍କର ବୋନ୍ ଫ୍ରାକ୍ଚର ହେଲା, ତାର ଅପରେସନ ହେଲା, ସେ ସୁସ୍ଥ ହେଲେ। ପରେ ଯେତେବେଳେ ଫେରିଲେ, ଠାକୁରଙ୍କ ପାଖରେ ବସିଲେ, ସମସ୍ତେ ବସିଛନ୍ତି। ଆଉ ସେଦିନ ପ୍ରଶ୍ନ ହେଲା ଯେ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିବା ମଣିଷଟା ଠାକୁରଙ୍କର ଦୃଷ୍ଟିର ବଳୟ ଭିତରେ ଥାଉ ଥାଉ ଏଇ ଅଘଟଣ କାହିଁ ଘଟିଲା? ତା ଉପରେ ପଇଡଟା କାହିଁକି ପଡିଲା? ଆଉ ଏଇ ପ୍ରଶ୍ନଟା ସିଧା ସିଧା ଠାକୁରଙ୍କ ପାଖରେ ଯେତେବେଳେ ନିବେଦନ କରାଗଲା, ଶ୍ରୀ ଶ୍ରୀ ଠାକୁର ସେତେବେଳେ ଉତ୍ତର ନ ଦେବାକୁ ଯେତେ ପ୍ରକାରର ଚେଷ୍ଟା କଲେ, କିନ୍ତୁ ବାଧ୍ୟବାଧକତାକୁ ଆଉ ଅତିକ୍ରମ କରି ନ ପାରି କହିଲେ ଯେ ତାକୁ ପଚାର, ସିଏ କଣ କରିଛି। ଏବଂ ଶେଷରେ ଶ୍ରୀ ଶ୍ରୀ ଠାକୁର ନିଜେ ସେଇ ଲୋକଟି ଦ୍ୱାରା ଏହା କୁହା କରେଇଲେ ଯେ ଦିନେ ଏମିତି ଗୋଟେ ଘଟଣା ଘଟିଥିଲା। ତା ବାଡିରେ ଗୋଟେ ବାଛୁରୀଟେ ଆସି ଚରୁଛି, ଆଉ ସିଏ ବିରକ୍ତ ହେଇ ସେ ବାଛୁରୀ ଉପରେ ଗୋଟେ ବାଉଁଶଟେ ଫିଙ୍ଗିଛି। ସେଇ ବାଉଁଶଟା ସେ ବାଛୁରୀର ମୁଣ୍ଡରେ ବାଜିଛି ଏବଂ ବାଛୁରୀଟା ସେଇଠି ସଙ୍ଗେ ସଙ୍ଗେ ପଡିଯାଇଛି ଆଉ ମରିଯାଇଛି। କେହି ପାଖରେ ନାହାନ୍ତି, ତେଣୁ କାହିଁକି ଏତେ ଶାସ୍ତି ଭୋଗ କରିବ, ସେଇଥିପାଇଁ ବାଛୁରୀଟାକୁ ବାହାରେ ଫିଙ୍ଗି ଦେଇ ସେ ତାର ଆସି ତା କାମରେ ଲାଗିକି ରହିଲା। ଆଉ ଏଇ ଯୋଉ ମହାପାପ କରିଥିଲା, ଏଇ ମହାପାପଟା ଥିଲା ତାର। ଯଦି ଆଜି ପୁରୁଷୋତ୍ତମଙ୍କର ଦୃଷ୍ଟିର ବଳୟ ଭିତରେ ନଥାନ୍ତା, ତାହେଲେ ଆଜି ଏ ପଇଡଟା ତା କାନ୍ଧରେ ପଡି ନଥାନ୍ତା, ତା ମୁଣ୍ଡରେ ପଡିଥାନ୍ତା, ଆଉ ସେ ହସ୍ପିଟାଲରୁ ଫେରିକି ଆସି ନଥାନ୍ତା, ସେ ମଶାଣିକୁ ଯାଇଥାନ୍ତା। ଏଇ କଥାଟା ଶୁଣିବା ମାତ୍ରକେ ସେଇ ଯୋଉ ବ୍ୟକ୍ତି ଜଣକ ଶୁଣୁଥିଲେ, ଯୋଉ ଗୋଟେ ଗୋଡ ତାଙ୍କର ଡ୍ରେସିଂ ହେଇଛି ଆଉ ଗୋଟେ ଗୋଡ ଭଲ ଅଛି, ଭାଙ୍ଗିଯିବ ବୋଲି କହୁଥିଲେ, ସେ ହାତ ଯୋଡି ପକେଇ କହିଲେ, ଆଜ୍ଞା, ଆପଣ ମାନେ ଟିକେ ବସନ୍ତୁ ବାରଣ୍ଡାରେ, ଆଉ ମୁଁ ଆଜିଠୁ କଥା ଦଉଛି, ମୁଁ ଆଜିଠୁ ପୁଣି ଥରେ ଇଷ୍ଟବୃତ୍ତି ଆରମ୍ଭ କରିବି। କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଅନେକ ସମୟରେ ଭୟଭୀତ ହେଇଯାଉଛନ୍ତି। ଆମେ ଅନେକ ସମୟରେ ଭାବୁଛନ୍ତି ହେବ କି ହେବନି, ପାରିବି କି ନାହିଁ। ଏଇ ପାରିବି କି ନାହିଁ, ଏଇଟା ହିଁ ଆମମାନଙ୍କର ସବୁଠୁ ବଡ ଶତ୍ରୁ। ଆଜି ଆମମାନେ ଯୋଉମାନେ ଏଠାରେ ମିଳିତ ହୋଇଛନ୍ତି, ଆମମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟରେ ଆମେ ସମସ୍ତେ ମିଳିତ ହୋଇଛନ୍ତି। ଆମମାନଙ୍କର ଗୋଟିଏ ପରିଚୟ ନେଇ ଆମେ ବଞ୍ଚିବାକୁ ଚାହାନ୍ତି। ଆମେ ପରମ ପିତାଙ୍କର ସନ୍ତାନ। ଆମ ଭିତରେ ଦୁର୍ବଳତା ନାହିଁ। ମୁଁ ଭୀରୁ ନୁହେଁ, ମୁଁ କାପୁରୁଷ ନୁହେଁ, ମୁଁ ଦୁର୍ବଳ ନୁହେଁ। ଏଇ ମାନସିକତା ନିଜ ଭିତରେ ନେଇ ଶ୍ରୀ ଶ୍ରୀ ଠାକୁରକୁ ନେଇ ମତେ ଆଗକୁ ବଢିବାକୁ ପଡିବ। ଆଉ ଯୋଉ ମନ୍ଦିରର ସ୍ମୃତି ଉତ୍ସବ ଆଜି ଏଠାରେ ପରିପାଳିତ ହେଉଛି, ଅନେକ ମନ୍ଦିର ଅଛି ପୃଥିବୀରେ, ଅନେକ ମନ୍ଦିର ବିଭିନ୍ନ ପ୍ରାନ୍ତରେ ଗଢି ଉଠିଛି। ମୁଁ ଯଦି ପଚାରେ ଆପଣମାନଙ୍କୁ, ଆପଣମାନେ ମୋ ସହିତ ସହମତ ହେବେ, କିଛି ମନ୍ଦିର ଅଛି ଯୋଉ ମନ୍ଦିରକୁ ହୁଏତ କେବଳ ହିନ୍ଦୁ ମାନେ ତାଙ୍କର ଉପାସନା ପାଇଁ ଯାଆନ୍ତି, ମୁସଲମାନ ଖ୍ରୀଷ୍ଟିଆନ ସେଠାକୁ ଯାଆନ୍ତି ନାହିଁ। ଏମିତି କିଛି ଉପାସନା ସ୍ଥଳୀ ଅଛି, ମନେକର ମସଜିଦ, ସେଠିକି ହିନ୍ଦୁ କେତେବେଳେ ଯାଏ ନା କୌଣସି ପ୍ରକାରର ଉପାସନା ପାଇଁ, ସେଠିକି ତାର ମୁସଲମାନ ମାନେ ଯାଉଛନ୍ତି। ଯଦି ଗିର୍ଜାର କଥା କହିବି, ଚର୍ଚ୍ଚର କଥା କହିବି, ସେଟାକୁ ହୁଏତ କେବଳ ଖ୍ରୀଷ୍ଟିଆନ ମାନେ ଯାଉଛନ୍ତି ତାଙ୍କର ଧର୍ମୀୟ ଉପାସନା ସ୍ଥଳୀ ବୋଲି। ସୁତରାଂ ଯଦି କଥାଟାକୁ ଟିକେ ସହଜ କରି କହେ, ହିନ୍ଦୁ ମାନଙ୍କର ମନ୍ଦିର ଅଛି, ଖ୍ରୀଷ୍ଟିଆନ ମାନଙ୍କର ମନ୍ଦିର ଅଛି, ମୁସଲମାନ ମାନଙ୍କର ମନ୍ଦିର ଅଛି। ଏମାନେ ସମସ୍ତେ ମନ୍ଦିର ସିନା ସମସ୍ତଙ୍କ ପାଇଁ ଅଛି, କିନ୍ତୁ ପ୍ରଶ୍ନ ଉଠେ ମଣିଷ ପାଇଁ ମନ୍ଦିର କାହିଁ? ଆଉ ଏଇ ପୁରୁଷୋତ୍ତମଙ୍କର ମନ୍ଦିର, ଏଇ ସତ୍ସଙ୍ଗ ଶ୍ରୀମନ୍ଦିର ହେଉଛି ମଣିଷର ମନ୍ଦିର। ଯେକୌଣସି ମଣିଷ ଏଠାକୁ ଆସିପାରେ। ଯେକୌଣସି ମଣିଷ ତାର ଜୀବନର ଦାୟରେ ଯେତେବେଳେ ଏଇ ମନ୍ଦିରକୁ ଆସେ, ଆଉ ଠାକୁରଙ୍କ ପାଖରେ ହାତ ଯୋଡ଼ି ଯେତେବେଳେ ମୁଣ୍ଡ ନୁଏଇ ସେ ତାର ଜୀବନର ସବୁ କିଛି ସମର୍ପିତ କରି, ନିଜର ଅହଙ୍କାରକୁ ତ୍ୟାଗ କରି, ଯେତେବେଳେ ନିଜକୁ ସମର୍ପିତ କରି ସେ ତାଙ୍କ ପାଖରୁ ଯାହା ମାଗେ ତାହା ସେ ପାଏ। ଅନେକ ଅନୁଭୂତି ଅନେକ ମଣିଷର ଅଛି। ସୁତରାଂ ସେଇଥିପାଇଁ ଶ୍ରୀ ଶ୍ରୀ ବଡ଼ଦାସ ସେଦିନ କହିଥିଲେ, ଏହି ମନ୍ଦିରରୁ ହିଁ ସ୍ପନ୍ଦିତ ହେବ ତାଙ୍କରି ଭାବାଦର୍ଶ, ଧ୍ୱନିତ ହେବ ତାଙ୍କର କଥା ନିର୍ଝର, ମନ୍ଦ୍ରିତ ହେବ ତାଙ୍କର ମହାସଙ୍ଗୀତ। ଆର୍ତ୍ତ ଆଉ ଦୁଃଖୀ ଆସି ଏଠାରେ ପାଇବେ ସାନ୍ତ୍ୱନା, ଯେତେବେଳେ ଭକ୍ତ ଆଉ ସାଧକ ଆସିବ ଏଠାରୁ ପାଇବ ଐଶୀ ଚେତନା। ସୁତରାଂ ଆପଣମାନଙ୍କ ନିକଟରେ ନିବେଦନ, ଏଇ ମନ୍ଦିରର ସ୍ମୃତି ଉତ୍ସବରେ ଆପଣମାନେ ସଂକଳ୍ପ କରିବେ, ଏଇ ମନ୍ଦିରର ସୌନ୍ଦର୍ଯ୍ୟ ସେତିକି ଆକର୍ଷଣୀୟ ହେଉ, ଏଇ ମନ୍ଦିର ସେମିତି ସୁରକ୍ଷିତ ହୋଇ ରହୁ, ଏଇ ମନ୍ଦିର ପୁରୁଷୋତ୍ତମଙ୍କର ସେବାରେ ପୂଜାରେ ସାମାନ୍ୟ ଟିକେ ତ୍ରୁଟି ଯେମିତି ନ ରହୁ, ଆଉ ଏଇ ମନ୍ଦିରର ଦାୟ ଦାୟିତ୍ୱରେ ଥିବା ଆମେ ସମସ୍ତେ ଯେମିତି ଆମମାନଙ୍କ ଭିତରେ ପାରସ୍ପରିକତା, ପ୍ରୀତି, ସଂହତି ଏମିତି ହେଉ, ଯେମିତି ଆମମାନଙ୍କର ନିଜର ବୋଧରେ ଆମ ସମସ୍ତଙ୍କର ଐକ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁସି କରୁ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ଖୁସି କରୁ। ଏଇ ଆପଣମାନଙ୍କ ନିକଟରେ ନିବେଦନ। ଯୋଉ କଥା ଆଜି ବାରମ୍ବାର କୁହାଯାଉଛି, ପ୍ରତ୍ୟେକ ଦିନ ପ୍ରାର୍ଥନାରେ ଯେମିତି ଗୋଟିଏ ପରିବାର ସକାଳ ଓଳି, ଗୋଟିଏ ପରିବାର ସନ୍ଧ୍ୟାରେ ଆସି ପ୍ରାର୍ଥନାରେ ଯୋଗଦାନ କରନ୍ତି। ଆଜି ହୁଏତ ଉତ୍ସବ, ଆମେ ଏଠାରେ ରୁଣ୍ଡିଭୂତ, କିନ୍ତୁ ରାତି ପାହିଲେ ଉତ୍ସବ ନଥିବ, ଆମମାନେ ଥିବୁ ତ? ଆମମାନଙ୍କର ଦାୟିତ୍ୱ ଥିବ ତ? ଆମମାନଙ୍କ ମୁଣ୍ଡ ଭିତରେ ଠାକୁର ଥିବେ ତ? ଆମମାନଙ୍କ ମନ୍ଦିର, ଆମମାନଙ୍କ ମୁଣ୍ଡ ଭିତରେ ଏଇ ମନ୍ଦିର ଥିବ ତ? ତେଣୁ ଆପଣମାନଙ୍କ ନିକଟରେ ନିବେଦନ କରେ, ଦୟାକରି ଯୋଉ କଥା କହୁଥିଲେ, ଧର୍ମଟା ଆଚରଣ ଭିତରେ ପ୍ରସ୍ଫୁଟିତ ହେଉ, ଜୟଗୁରୁ ସମ୍ବୋଧନ ଭିତରେ ନୁହଁ, ଧୋତି ପଞ୍ଜାବୀରେ ନୁହଁ, କୋଉଠି କେତେବେଳେ ବିଗ୍ରହ ଘରେ ରଖିଛି ତା ଭିତର ଦେଇକି ନୁହଁ, ମୋର ଆଚରଣ ଭିତରେ। ଆଉ ମୋର ଆଚରଣର ପ୍ରଥମ ପ୍ରଥମ ଆଚରଣ ହେଉଛି ତାଙ୍କୁ ଖୁସି କରିବା। ତସ୍ମିନ୍ ତୁଷ୍ଟ ଜଗତ ତୁଷ୍ଟ। ତେଣୁ ଆପଣମାନଙ୍କ ନିକଟରେ ସେଇ ନିବେଦନ, ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କରି ଆରତି କର। ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଧିର ସ୍ପନ୍ଦନ। ଜାଗ୍ରତ ହୋଇ ଉଠ, ସଂହତ ହୋଇ ଉଠ, ସନ୍ଦିଗ୍ଧ ହୋଇ ଉଠ। ଶକ୍ତି ଶୁଭ ଶାଳିନ୍ୟରେ ସବ୍ୟଷ୍ଟି ସମଷ୍ଟିରେ ଏକ ନର୍ତ୍ତନରେ ଜାଗୃହି ବୋଲି ଆବାହନ କରୁ। ଭକ୍ତିର ଦୀପାଳି ଆଲୋକରେ ତାଙ୍କୁ ଆବାହନ କର। ହୃଦୟର ସିଂହାସନରେ ତାଙ୍କୁ ବସାଅ। କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମମ୍। ଈଶ୍ୱରଙ୍କ ଶୁଭ ଆଶୀର୍ବାଦର ମୂର୍ତ୍ତ ପ୍ରତୀକ ପ୍ରେରିତ ପୁରୁଷୋତ୍ତମ। ତେଣୁ ପୁଣି ଥରେ ଗାଇ ଉଠ, କହି ଉଠ, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।